ହାଏ ଫ୍ରେଣ୍ଡସ୍, ନିଯୁକ୍ତିରେ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ରୁରାଲ୍ ହାଉସିଂ। ତ ଆମର ଓଡ଼ିଶାରେ ରହିଛି ହାଉସିଂ ଡିପାର୍ଟମେଣ୍ଟ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଇନ୍ଦିରା ଆବାସ, ସେଥିରେ ଆପଣଙ୍କୁ DRDA ଅଫିସ୍ ଅଣ୍ଡର୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଠିକ୍ ଅଛି, ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍। ଠିକ୍ ଅଛି, ଦେଖନ୍ତୁ ଆପଣ ଏଥିରେ ବହୁତ କମ୍ ଟାଇମ୍ ଅଛି, ଆପଣଙ୍କର 5 ଡିସେମ୍ବର ଏହାର ଲାଠିର ଅଛି କାଲି। ତ ଆପଣ ଶୀଘ୍ର ହିଁ ଆବେଦନ କରନ୍ତୁ, ଅଫିସିଆଲି ନୋଟିଫିକେସନ୍ ଆସିଛି, କୌଣସି ବି ପବ୍ଲିକ୍ ଦିଆଯାଇନି, ଏଇଟା ପୁରା ଅଫିସିଆଲି ରହିଛି, ଆପଣଙ୍କୁ ଦେଖାଉଛି, ପ୍ରଥମେ ଦେଖାଉଛି। ତ ଆପଣ ହେଉଛି ଶୀଘ୍ର ହିଁ ଆବେଦନ କରନ୍ତୁ, ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଚାହିଁବେ ଏଠି କ୍ଲିକ୍ କରିକି ଆବେଦନ କରିପାରିବେ। ଠିକ୍ ଅଛି, ତ ଆପଣ ଦେଖନ୍ତୁ ଆମର ହେଉଛି ଘଣ୍ଟା ହେବ ଓଡ଼ିଶା, ଦେଖନ୍ତୁ ରାୟଗଡ଼ା, ଯାଜପୁର, ନୟାଗଡ଼, ବାଲେଶ୍ୱର, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିଛି। ଠିକ୍ ଅଛି, ତ ଆପଣ ହେଉଛି ଲାଙ୍ଗୁଏଜ୍ ହେଉଛି ଓଡ଼ିଆ ଇଂଲିଶ, ଆପଣ ଲାଙ୍ଗୁଏଜ୍ ଜାଣିଥିବା ଆବଶ୍ୟକ। ଆପଣ ଶୀଘ୍ର ହିଁ ଆବେଦନ କରନ୍ତୁ, ମୁଁ ଦେଖାଉଛି ଆର ସବୁ ରହିଛି। ଆପଣଙ୍କର ହେଉଛି ଦେଖନ୍ତୁ ଆମ ଓଡ଼ିଶା ସବୁ ଡିଫରେଣ୍ଟ ସ୍କିମ୍ ସବୁ ରହିଛି ହାଉସିଂ ଡିପାର୍ଟମେଣ୍ଟର, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଇନ୍ଦିରା ଆବାସ ଯୋଜନା, ତେମିତି ସବୁ ଯେଉଁ ଘରମାନ ସବୁ ହାଉସିଂ ଡିପାର୍ଟମେଣ୍ଟ ରହିଛି, ସେଥିରେ ଆପଣ ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ରହିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ରହିବେ। ଠିକ୍ ଅଛି, ତ ଆପଣ ହେଉଛି ତ ସବୁ ଡିଷ୍ଟ୍ରିକ୍ଟ ପିଲାମାନେ ଆବେଦନ କରିବେ, ଅଲ୍ ଓଭର୍ ଓଡ଼ିଶାର ପିଲାମାନେ ଆବେଦନ କରିବେ ଏଇ ପୋଷ୍ଟକୁ। ଠିକ୍ ଅଛି, ତ ଆପଣ ଦେଖନ୍ତୁ, ଆପଣ ହେଉଛି ଡାଟା ଏଣ୍ଟ୍ରି କରିବେ, କମ୍ପ୍ୟୁଟର ଉପରେ ଜାଣିଥିବା ଦରକାର, ଡାଟା ଏଣ୍ଟ୍ରି କରିବେ। ତ ଆପଣ ଦେଖନ୍ତୁ କ୍ୱାଲିଫିକେସନ୍ ହେଉଛି ଇଣ୍ଟରମିଡ଼ିଏଟ୍ ୱିଥ୍ କମ୍ପ୍ୟୁଟର ନଲେଜ୍, ଜାଣିଥିବା ପକେଇବେ, ଫ୍ରେଶ୍ ପିଲାମାନେ ପକେଇବେ, କୌଣସି ଏକ୍ସପିରିଏନ୍ସ ମାଗି ନାହିଁ। ଠିକ୍ ଅଛି, ତ ଆପଣ କହିଲେ ନଲେଜ୍ ଥିବା ଦରକାର, ଓଡ଼ିଆ ଇଂଲିଶ ନଲେଜ୍ ଥିବା ଆବଶ୍ୟକ। ଠିକ୍ ଅଛି, ଅନଲାଇନ୍ରେ ଆବେଦନ କରିବେ, ଦେଖନ୍ତୁ ସାଲେରି ଅଛି 8,000 ରୁ 96,000 ପର୍ଯ୍ୟନ୍ତ ସାଲେରି ରହିଛି, ବହୁତ ବଡ଼ ସାଲେରି ରହିଛି। ଠିକ୍ ଅଛି, ଆପଣ ଦେଖନ୍ତୁ ଆପ୍ଲାଏ କରିବେ, ଲିଙ୍କ୍ ଦେଇଛି, ମୁଁ ଡିସିସନ୍ ଚାହିଁବି କ୍ଲିକ୍ କରିନି, ଶୀଘ୍ର ଆବେଦନ କରନ୍ତୁ, କାରଣ ଶେଷ ତାରିଖ କାଲି ଅଛି, 5-12 ଅଛି, ଆପଣ ଶୀଘ୍ର ଆବେଦନ ନହେଲେ ବହୁତ ହଇରାଣ ହୋଇପାରିବେ। ଠିକ୍ ଅଛି, ତ ଆପଣ ସେ ଭିଡ଼ିଓରେ ଥିଲା ଓଡ଼ିଶାର ରୁରାଲ୍ ହାଉସିଂ ଡିପାର୍ଟମେଣ୍ଟ ଆସୁଥିବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ନିଯୁକ୍ତି ସେ ଡିଟେଲ୍ସ। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଯେତେ ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।